ବୋଉ ଏ ବୋଉ ମୁଁ ଖେଳିବାକୁ ଯାଉଛି। ଆରେ କୁଆଡେ ଖେଳିବାକୁ ଯାଉଛୁ? ମୁଁ ଆମ ଦୁଆରେ ଖେଳିବି, ଆଉ କୁଆଡେ ଯିବି? ହଉ ତାହେଲେ ଯା, ହେଲେ ବାପା ଆସିବା ପୂର୍ବରୁ ଯେମିତି ପଳେଇ ଆସିବୁ ହେଲା। କଣ ପାଇଁ? ଆଜି ପରା ରବିବାରେ। ରବିବାରେ କଣ ବାପା ବାଡେଇବେ? ଓହୋ, ଆଜି ତାହେଲେ ରବିବାର, ମୋର ମନେ ନଥିଲା ଆଉ। ହଉ ତୁ ଯା, ଭଲରେ ଖେଳିକି ଆସିବୁ। ହଉ ବୋଉ, ମୁଁ ଏବେ ଯାଉଛି। ଆରେ କିଏ ତୁ? ଏଠି ଏମିତି ବସି କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ତତେ ତ ଆମ ଗାଁରେ ଆଗରୁ କୋଉଠି ଦେଖିନି। ତମ ଘର କୋଉଠି? ଆମ ଘର ବୋଦାପଡ଼ା। ତମର ବୋଦାପଡ଼ା? କାଇଁ ମୁଁ ତ ତତେ କେବେ ଆଗରୁ ଦେଖିନଥିଲି। ମୁଁ ମୋ ମାମୁଁ ଘର ଗାଁରେ ପାଠ ପଢୁଥିଲି। ଏବେ ମୁଁ ଗାଁକୁ ଆସିଛି। ଏବେ ମୁଁ ଏଇଠି ପାଠ ପଢିବି। ହଁ ହଁ ପରା। ଆରେ ଏଇଟା ତ ଗୋଟେ ଭଲ କଥା। ତୁ କାନ୍ଦୁଛୁ କାହିଁକି? ଏଇ ଗାଁରେ ମୋ ସାଙ୍ଗ କେହି ହଉନାହାନ୍ତି, ସେଥିପାଇଁ ମୁଁ କାନ୍ଦୁଥିଲି। ଆରେ ଇଏ ଗୋଟେ କଥା। ତୁ କାହିଁ ଟେନସନ୍ ନଉଛୁ କହିଲୁ? ମୁଁ ପରା ଅଛି। ତମେ ମୋ ସାଙ୍ଗ ହେବ? ହଁ, ମୁଁ ତ ସାଙ୍ଗ ହେବି। ଆମ ଗାଁରେ ମୋ ସାଙ୍ଗରେ କେତେ ସାଙ୍ଗ ଅଛନ୍ତି। ମୁଁ ତତେ ନେଇ ସମସ୍ତଙ୍କ ସାଙ୍ଗରେ ସାଙ୍ଗ କରେଇଦେବି। ତମେ ସତ କହୁଛ? ହଁ, ମୁଁ ସତ କହୁଛି। ଆଚ୍ଛା, ତୋ ନାଁ କଣ କହିଲୁ? ମୋ ନାଁ ହେଲା ବ୍ରାଉନି ଜେନା। ଆଉ ତୋ ବାପାଙ୍କ ନାଁ କହିଲୁ? ମୋ ବାପାଙ୍କ ନାଁ କାର୍ତ୍ତିକ ଜେନା। ଓହୋ, ତୁ ଆମ କାକାଙ୍କ ପୁଅଟି। ହଉ, ତୁ ଜମା ଆଉ ଟେନସନ୍ ନେନି। ଆଜିଠୁ ତୁ ମୋ ବେଷ୍ଟ ଫ୍ରେଣ୍ଡ। ତତେ ଯିଏ ଯାହା କହିବ ତୁ ଖାଲି ମୋ ନାଁ କହିଦେବୁ, ଆଉ ତତେ କେହି କିଛି କହିବେନି ହେଲା। ହଉ ତାହେଲେ, ତମ ନାଁଟା ତ କଣ କହିଲନି? ମୋ ନାଁ ବା ଆଦର୍ଶ ପ୍ରଧାନ। ହଉ ହଉ, ଛାଡ଼ିଲୁ ସେ କଥା। ଚାଲିଲୁ ଚାଲିଲୁ, ଆମ ଘର ଆଡେ ଟିକେ ବୁଲି ଆସିବୁ। ହଉ ତାହେଲେ ଚାଲ ଆଉ। ବୋଉ ଏ ବୋଉ, ଦେଖିଲୁ ଦେଖିଲୁ କିଏ ଆସିଛି? ଆରେ ଆଦର୍ଶ, କିଏ ଆସିଛି? ଆଉ ଏ ପିଲାଟା କିଏ? ବୋଉ ଚିହ୍ନିଲୁ ଏ ପିଲାଟି କିଏ? କାଇଁ ନାଇଁ ତ, ମୁଁ ଜାଣିପାରୁନି। ସେ କିଏ କହିଲୁ? କଣ ମୋ ବୋଉ, ତାକୁ ଜମା ଚିହ୍ନି ପାରୁନୁ? ସେ ବା ଆମ କାର୍ତ୍ତିକ କାକାଙ୍କ ପୁଅ। ତା ନାଁ ହେଲା ବ୍ରାଉନି। ଓହୋ, ଇଏ ଆମ କାର୍ତ୍ତିକ ପୁଅ। ମୁଁ କେମିତି ଚିହ୍ନିବି? ସେ ବା ପିଲାବେଳୁ ଯାଇ ମାମୁଁ ଘରେ ରହିଲା। ବୋଉ, ସିଏ ଆଉ ତା ମାମୁଁ ଘର ଗାଁକୁ ଯିବନି। ସିଏ ଏଇଠି ରହି ପାଠ ପଢିବ। ହଁ ହଁ ବୋଉ। ଆରେ ଲକ୍ଷ୍ମୀ, ଏଇ ଆମ ଆଦର୍ଶ ସାଙ୍ଗେ ଯୋଉ ପିଲାଟି ଅଛି ସିଏ କିଏ ମ? ତମେ ଚିହ୍ନୁ ନା, ମତେ କଣ କହୁଛ? ଆରେ ପୁଅ, ତୁ କିଏ କହିଲୁ? ମୁଁ ତତେ ଜମା ଚିହ୍ନି ପାରୁନି। ମୁଁ ହଉଛି ବ୍ରାଉନି। କଣ ବ୍ରାଉନି? ଆରେ ସେ କେମିତିକା ନା? ହଁ ମ, ହେଇଥିବ। ଆଜିକାଲିଆ ଛୁଆ ନା, ଏମିତିକା ନା ସମସ୍ତେ ଦଉଛନ୍ତି। ଓ ହଉ, ତୋ ବାପା ନାଁ କଣ କହିଲୁ? ମୋ ବାପାଙ୍କ ନାଁ କାର୍ତ୍ତିକ ଜେନା। ଓହୋ, ଆରେ ତୁ ଆମ କାର୍ତ୍ତିକ ପୁଅଟି? ଆରେ ମାମୁଁ ଘରୁ କୋଉଦିନ ଆସିଲୁ? କାଲିଠୁ ଆସିଲିଣି। ଆଉ ତାହେଲେ ଯିବୁ କୋଉଦିନ? ଓହୋ ବାପା, ସିଏ ଆଉ ତା ମାମୁଁ ଘରକୁ ଯିବନି। ସିଏ ଏଇଠି ପାଠ ପଢିବ। ଶୁଣ, ଦି ଜଣ ଯାକ ଭଲରେ ପାଠ ପଢିବ। ଯଦି ତା ବାଡିରେ ପଶିଥିବ, ବାଡେଇକି ତମ ଗୋଡ ଭାଙ୍ଗିଦେବି ହେଲା। ହଉ ଆଉ।